मंदिर बुला सरला छोट मोट सपिंग कर আমি কি কি লোক সরসা লোক দাও ওহ আচ্ছা হসনা লা আউছি আরে তে পানি বোতল কমে রাখছন্তি আরে আর পানি নেই যু পি সেই দিয়ে রাখছ হ্যাঁ ফ্লো তোমার কিন্তু 340 আরে আমি কে খেলা বুঝাটা ও আচ্ছা তা আমি ভি যাওছি आज किसी म्यूजिक नहीं पूरा स्लो के भी नहांती व्हाट इज द रीजन एते खाली आज भितर के भी नहांती आम सब आसला लोक था खाली भितर खाइब भल लगे लाइक चैनल को ये बैंगलोर मो मन ना कहला तो हम चल देख कहना मो पसंद हाँ आप देखिए मुझे ये भी अच्छे तो से पर्यंत मो ब्लॉग रे कंटिन्यू रही था देख तो पूरा खाली खाली अच्छे मुझे भाईना को पचारे कहीं मरुड़ी तो भाईना कहते कि आज मंगलवार बोली एम मरुड़ी तेल हाउ आम देख मेनु नहीं कि ना ना कि आंकल टे पा भी आने ऑर्डर दे दला चला फोटो फोटो उठा मैं फोटो शूट करम मुटी के वीडियो बनाऊ छी नहीं आपण भी असन तो नहीं तुम अगर वीडियो पठे दे दी के हां मुटी के एक रेडी हो जाए तो तापर तो एबे अल्प अल्प लोग को आसले ने आमे आसलारु अभद्र वाले आपण कुछ कह एक करे प्लान बर्थडे सेलिब्रेट बहुत कष्ट करछ हां हां कष्ट कष्ट हां वीडियो तो करे फोन रे कष्ट को करछ कोरियन कष्ट नहीं जे तो एडिट करे सब करे नहीं हां जान लगता सुन वॉइस भी तो ना मु जाननी तमे होछि तू गोटे पर लाइट रे बधिया आ तो आई को बुढा के दे मोनालिसा मैडम को चैनल चैनल तो हमरो कोल्ड कॉफी विथ आइसक्रीम आसी गला मैम ना बहुत भलसे से सजे छंदी ना चॉकलेट सिरप दे ना तो कोल्ड कॉफी आसी जाइए टेस्ट करवा केमती कौन एटा फ्राएड नूडल्स भी आई मु रही आम पिज्जा एटा खाई सारापुर आस
ଏଇଟା ଆମେ ଲିଙ୍ଗଲା ଥରକ ବି ଖାଇଥିଲେ ବହୁତ ଟେଷ୍ଟି ଥିଲା ନା ଲୋ ମ୍ୟାମ୍ ନା ଆମେ ଚାଲିଲୁ ଏବେ ଖାଇବୁ କାରଣ ଦେଖିକି ମୁଁ ତ ରହିପାରୁନି ସସ୍ଟା ତ ଏଇଠି ରଖନ୍ତି ସେଇଠି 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 ଅଛି ସେଇ ଟେବୁଲ ଏଇଠି ନାହିଁ ସେଣିକି ଦେବି ବ୍ୟସ୍ତ ନା ତ ସେ ପର୍ଯ୍ୟନ୍ତ ତୁ କୋଲ୍ଡ କଫି ପିଉଥା ମୋ ନା ବଢ଼ିଆ ଅଛି ମୁଁ କହୁଥିଲି କି ନାଇଁ ଆମେ ଲକି ବୋଲି ଆମେ ଆସିଲା ପରେ ଦେଖନ୍ତୁ ଏଠି ଏତେ ଲୋକ ପିଲାମାନେ ବି ଆସିଗଲେ ଆମେ ଆସିଲା ପରେ ଆମେ ଆସିଲା ସେ ପୁରା ବ୍ଲାଙ୍କ ଥିଲା କେହି ବି ନଥିଲେ ତ ଏବେ ଦେଖନ୍ତୁ ପୁରା ମାନେ ବ୍ଲାଙ୍କ ପୁରା ଖାଲି ଥିଲା କିନ୍ତୁ ଆପଣମାନେ ନିଜେ ଦେଖିପାରୁଥିବେ ଆମେ ଲକି କି ନାହିଁ ଆମେ ଆସିଲା ବେଳକୁ ସେ ଯେଉଁ ଭାଇନା ଯିଏ ସେ କହିଲେ କି ଆଜି ମଙ୍ଗଳବାର ବୋଲି ଆଜି କିଛି ଲୋକ ନଥିଲେ କିନ୍ତୁ ଆମେ ଆସିଲା ପରେ ହିଁ ଏତକ ଲୋକ ହେଇଗଲେ ତ ଏଇଠି ଆମର ପିଜ୍ଜା ଆସିଯାଇଛି ଏଇଟା କି ପିଜ୍ଜା ଚିକେନ୍ ଟିକା ପିଜ୍ଜା ପୁରା ଆମର ଏପଟେ ନୁଡ଼ଲ୍ସ ଫୁଡ଼ଲ୍ସ ସରିଗଲାଣି ଖାଇବା ଏବେ ଖାଲି ପିଜ୍ଜା ଖାଇବୁ ଆଉ ତାପରେ ଦେଖିବୁ ଆଉ ଯଦି କ'ଣ କିଛି ଖାଇବୁ ତାପରେ ଯିବୁ ଆଉ ସରିଗଲାଣି ସମସ୍ତଙ୍କର ମୋର ଆଉ ଟିକେ ଅଛି ଆମେ ତାଙ୍କୁ କହିବା ମୋର ବି ମୋର ସବୁଥିରୁ ଟିକେ ଟିକେ ଅଛି ଦେ ପକେଇ ଦେଲା ହଁ ଚଳିବ ଖାଇ ଖାଇ ଦେ ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଇ ହୋପ୍ କି ବହୁତ ଟେଷ୍ଟି ହେଇଥିବ ବେକାର ଆପଣମାନଙ୍କର ଟିକେ ପୂର୍ବରୁ ଯେଉଁ ପିଜ୍ଜା ଦେଖାଉଥିଲି ଚିକେନ୍ ଟିକା ପିଜ୍ଜା ଏତେ ଫାଲତୁ ଟେଷ୍ଟ ଭଗବାନ ଜମା ଭଲ ଲାଗିଲାନି ସେ ବି ତାର ଯୋଡ଼ା ଯାକ ଧରିକି ବସିଛି ସିଏ ବି ତାର କୁନ୍ଥେଇ ମୁନ୍ଥେଇ ତାକୁ ଖାଇଲା କାରଣ ତଥାପି ତାକୁ ବାଧ୍ୟତାମୂଳକ ଖାଉଛି ଆଉ ଏତେ ବାଜ୍ୟ ଟେଷ୍ଟ ଦୁଷରୁ ଆମର ବେକାର ହେଲା ଆଉ କ'ଣ ଫାଲତୁ ମୁଁ ଜାଣିଥିଲେ ନାଇଁ ନାଇଁ ଏତେ ଫାଲତୁ ଟେଷ୍ଟ ଆମେ ପଚାରୁଥିଲୁ ସେ ୱେଟର ଭାଇଙ୍କୁ କି କେଉଁ ପିଜ୍ଜାଟା ବେଶୀ ଭଲ ରହିବ ତ ସିଏ କହିଲେ କି ଚିକେନ୍ ଟିକା ପିଜ୍ଜା ଭଲ ରହିବ କିନ୍ତୁ ଏତେ ଫାଲତୁ ଟେଷ୍ଟ ଭଗବାନ କେବେ ବି ଏମିତି ଟ୍ରାଏ କରିବେନି ବେସିକାଲି ପୁରୀ ଫୁଡ଼୍ କୋର୍ଟରେ ତ ଜମା ବି ଟ୍ରାଏ କରିବେନି ପିଜ୍ଜା ପୁଣି କ'ଣ ଚିକେନ୍ ଟିକା ପିଜ୍ଜା ନା ଏଇଟା ସୁନ୍ଦରିଆ କିନ୍ତୁ ଦେଖିଲା ବେଳକୁ ଜିନିଷ ଭାରି କଦର୍ଯ୍ୟ ଏଇଠି ଦେଖନ୍ତୁ ମାଗଣା କହିଲେ ଲୋକମାନେ କଥାରେ ଯୋଉ ରାଳ ପିଇଯିବେ ମାନେ ପିଚୁ ପିଇଯିବେ ତ ଦେଖନ୍ତୁ କେତେ ହ୍ୟାଣ୍ଡୱାସ୍ ୟୁଜ୍ କରୁଛନ୍ତି ଭଗବାନ ଭାଇ କି ପିଲା କିରେ ତମେ ଏ ବୋଉ ଲୋକ ହସିବେ ଏଇଟା ସମସ୍ତେ ଯଦି ଆପଣମାନେ ବି ଏମିତି କରନ୍ତି ତାହେଲେ କମେଣ୍ଟ କରିବେ ସତ କଥା 200 ଟଙ୍କା ପୁରା ବେକାର ମୁଁ ତ ଗଲା ପର୍ଯ୍ୟନ୍ତ ଘରକୁ ବି କହିବି ହାତଟା କଳା ଦିଶୁଛି ଟିକେ ହଁ ହଉ ଚଳିବ ଚଳିବ ନାଇଁ ନାଇଁ ଫାଇନାଲି ସାଙ୍ଗମାନେ ଆମେ ଆଉଟ ହେଇଗଲୁ ଓହୋ ସରି ସରି ଭଉଣୀ ଆମର ଗାଡ଼ି ଭୁଲି ଯାଇଛନ୍ତି ସେ ଯାଉଛନ୍ତି ଗାଡ଼ି ଆଣିବା ପାଇଁ ଚାଲ ଆମେ ଆଗରେ ୱେଟ୍ କରିବା ଚୁଟୁକୁଟ ସବୁ ଖରାପ ହେଲାଣି ମାତା ହେଇକି କିଏ ଯାଇକି ଫୁଡ଼୍ କୋର୍ଟକୁ ଏମିତି ସବୁ ଲଗେଇ ଗୋଟେ ଗୋଟେ ସିନ୍ଦୁର ଟୋପା ଛାଡ଼ ଆମେ ମନ୍ଦିର ଯାଇଥିଲେ ତ ଆଉ କ'ଣ କହିବା ଆଉ କିଛି କୁହ କି ନାହିଁ ଆଉ ରହ ଆଇସ୍କ୍ରିମ୍ ହଁ ଆଇସ୍କ୍ରିମ୍ ଖାଇବୁ ଆପଣମାନେ ଦେଖିବେ ଆମ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଏଇଠି ଦେଖନ୍ତୁ ଏଇଠି ଛୋଟ ଛୁଆମାନେ ଖେଳିବା ପାଇଁକା ଅଛି ଏଇଟା ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ବିଗ୍ ବଜାରଟା ଏବେ ସ୍ମାର୍ଟ ବଜାର ହେଇଯାଇଛି ଏଇଟା ଆଗରୁ ବିଗ୍ ବଜାର ଥିଲା ଏବେ ସ୍ମାର୍ଟ ବଜାର ହେଇଯାଇଛି ନା ଚେଞ୍ଜ ହେଇଯାଇଛି ସ୍ମାର୍ଟ ବଜାର ଖାଲି ଏମିତି ଗ୍ରୋସରୀ ଆଇଟମ୍ ନାହିଁ କି ରିଲାଏନ୍ସ ସ୍ମାର୍ଟର ଆଚ୍ଛା ତ ଏଇ ଜାଗାର ବି ମେମୋରୀ ଅଛି ଆମେ ଆଗରୁ ପ୍ରାୟ ଟାଇମ୍ ଆସିଲେ ବି ଏଇଠି ବସୁ ବହୁତ ମଜା କରୁ ଭଲ ଲାଗେ ଜାଗାଟା ପିଲାମାନେ ଖେଳୁଥାନ୍ତି ତ ଆହୁରି ଭଲ ଲାଗେ ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି ହଁ ଆଜି ଫୁଟବଲ୍ରେ ବି ବହୁତ କମ୍ ତ ଆମେ ତାଙ୍କ ପାଇଁ ଲକି ଚାର୍ କାରଣ ଆମେ ଗଲା ପରେ ଲୋକମାନେ ଆସିଲୁ ଆପଣମାନେ ବି ଦେଖିଥିବେ ସେଇ ଜିନିଷଟା ବିସ୍କୁଟ୍ ନେଇକି ଆସିବେ ମୋନା ମୁନି ବି ଆସିବେ କହିଲେ ଆସିଲେ ଏଣ୍ଟ୍ରି ହେଇସାରିଲାଣି ମୁନି ମୁନି ନୁହେଁ ମୋନା ମୁନି ଆସିଲେ ହାଏ ମୁନି ଆଇବୋ ବ୍ଲଗ୍ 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 ଚାଲିଛି ଆପଣ ମାନେ କଣ୍ଟିନ୍ୟୁ ଖାଆନ୍ତୁ।
आमे में जाके आइसक्रीम खाइबू मामे ना मामे ना गोरखु में आइसक्रीम हो जाए देखो तो कितना गहली दांड मैंने बड़ दांड कितना गहली दस टा खर्च कर पड़ानी कारण मोना स्कूटी नदी जाऊ तो मोना स्कूटी जाऊँ बर्तमान मोना एना आम को लेकिन छाड़देव फास्ट घर ड्रप कर मत आम घर ड्रप कर एमती सांग आम कौट पाई ना था कोड़े टाँग से करदे बड़ कथा का गोटे खाई देखु सांग मैंने देखते आपके ना ये मना ढुके मो बोर मोर किसी दोस अच्छी मो बोर मुझे बर्तमान ट्राफिक चलना आम भी चलू गुंडीचा मंदिर पटे पाइल फांका देखी पार्थे मो बो पाई नेल पॉलिश मो आई पाई क्लिप जीव मो भी क्लिप मो आई हेड क्लिप लगेबो हां मो आई रो चुटुडा का बाहर बुड़ जतो सते भाई अरे सतो संग माने तो समय बुल्ला पर मैं से फाइनली एठु ही नै किजबो भरी ब्लैक कलर रो दियों दु सरु क्लिप पूरा प्लेन देबे आउ किछ नेल पॉलिश रखिसंती नेल पॉलिश सही कलर गुडा खाओ किछ नै ओ कलर पसंद हम के डैगलोन नै के हां कलर अछि के जों नै ए ब्लैक टा केते अंकल देखिन एटा 10 टका देखो यार तो कोडा एटा तो नॉर्मल 10 थाए हम एटा अंकल प्लास्टिक में जो आरोटा पड़ले भांगी जीवो ना भांगी हो गन काई भाई एटा जो छाए अलगा पड़िया भांगी हो कोन ओ देखो अंत ताले नै नै मुआ बिली कोन कहले अंकल एम थ्रोडा थाए जोडा टिके सॉफ्ट वाला अंकल के क्लचर गुडा जोटा नौ नाम ब्लाक दरकार हाँ अंकल नेल पॉलिश टा टिके देखोले सेपटु जो कलर अछि एटा दाज लारे दिया कोई ग्लिटर वाला अछि जानतो था काम करस मो मम्मी इमे प्लेन वाला लगेबो यार जदी भलो कलर थिस ना डाज लारे नेबे आरे परटा आरे पल्ला से अलकार भी भलो पड़े उडे आनु गुडे मेरून कलर टा आनु से पछर गुडे अछि ए यार हां हां सेटा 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 हां ग्लिटर दरकार नहीं बहुत सादा सीधा लुगुड़ा पूरा ये भल लगे बोधे देख लुटा का
ସାଙ୍ଗ ମାନେ ଟିକେ ଦେଖନ୍ତୁ ଆପଣ ମାନେ ଏଇ କଲର୍ ଟା ଆରେ ତୁ ଏମିତି କହୁଛୁ ବ୍ଲଗ୍ ପରେ ଛୋଟିଆ ବ୍ଲଗ୍ ଟା କରିବିନି ଆଉ ଲୋକଙ୍କୁ ଦେଖେଇବି କି ନାହିଁ ମୋର କେତେ ସବୁ ସାଙ୍ଗ ମାନେ ଅଛନ୍ତି ମତେ ଭଲ ପାଉଥିବା ଲୋକମାନେ ବହୁତ ଅଛନ୍ତି ଗ୍ଲିଟର ମାନେ ଯୋଉ ଜିଙ୍କ ଭଳିଆ ଏଇଟା ଭଲ ଲାଗୁଛି ଏଇଟା ଭଲ ଲାଗୁଛି ଏଇଟା ଭଲ ଏଇଟା ଅଙ୍କଲ କେତେ ଏଇଟା କଣ ନନ୍ ବ୍ରାଣ୍ଡ ହେଇକି ଏଇଟା ଓଲା କଣ ଲେଖା ହେଇଛି କଣ ଲଙ୍ଗ ଲାଷ୍ଟିଂ ଓଲା ଗାଡି ମୁଁ ଜାଣିଥିଲି ଅଙ୍କଲ ଏଇଟା 30 ଟଙ୍କା କଣ ଯେ ମତେ ତ ନା ଅଙ୍କଲ ଏଇଟା କଣ କହିଲେ ଶୁଣୁଛୁ ଅଲକା ତ 20 ଟଙ୍କା ଲେଖେ ନା ନା ହଁ ମୁଁ ନେବି ଏଇଟା ଯୋଉ କାନଫୁଲ ଅଛି ଏଇଟାକୁ 5 ଟଙ୍କା ଲେଖେ ହଳ ଯୋଉଠି ବି ଆପଣଙ୍କୁ ଯିଏ 10 ଟଙ୍କା କହିବେ ଆପଣ ତାଙ୍କୁ 5 ଟଙ୍କା ହିଁ ଦେବେ କାରଣ ଅଙ୍କଲ 10 ଟଙ୍କା କହୁଥିଲେ ମୁଁ କହିଲି କି ଆମ ଘରକୁ ଯିଏ ମାନେ ଆମ ଘର ପାଖକୁ ଯିଏ ଆସୁଛନ୍ତି ସେ 5 ଟଙ୍କା କହୁଛନ୍ତି ସେଥିପାଇଁ ଅଙ୍କଲ 5 ଟଙ୍କାରେ ଦେବେ ଅଙ୍କଲ ଏଥିରୁ 2 ହଳ ଦିଅନ୍ତୁ 3 ହଳ ଦିଅନ୍ତୁ ଦେଖିଲେ ଆମେ ପ୍ରଫିଟ୍ରେ ରହିଲୁ ଆପଣ ଏମିତି କରିବେ ଆଜ୍ଞା ମୋନା ଏମିତି ଅଭଦ୍ର ଆମେ କରନ୍ତି ବାହାରକୁ ଆସିକି ଅଙ୍କଲ ଗୋଡ ମୁଦି ରଖିଛନ୍ତି ଅଙ୍କଲ ଅଙ୍କଲ ଦେଖିବା କଣ ଯେ ଟିକେ ଦେଖାନ୍ତୁ କଣ ରଖିଛନ୍ତି ନହେଲେ ମୋ ବୋଉ ଗାଳି କରିବ କହିବେ ଏତେ ସମୟ ବୁଲିଲୁ ଅଙ୍କଲ ଟିକେ ସରୁ ବାଲା ନାହିଁ ଅଙ୍କଲ ସବୁ ଟିକେ ବଡ ବଡ ହେଇଯାଉଛି ଦେଖିଲେ ଏ ମୁଦି ଗୁଡାକ ବହୁତ ବଡ ମାନେ ବହୁତ ବଡ ଲାଗୁଛି ବୋଉ କହିଥିଲା ଟିକେ ପତଳା ବାଲା ଆଣିବି ଏଇ ହଳଟା ମତେ ଭଲ ଲାଗୁଛି କିନ୍ତୁ ମୋ ବୋଉ ନୂଆ ବୋଉ ଯୋଉଟା ଲଗେଇବ ବୋଉ ପାଇଁ ଟିକେ ପତଳା ଦରକାର ଅଙ୍କଲ ୟାର ଟିକେ ଏଇ ସାଇଜ ର ନାହିଁ ଲାଗୁଛି ତୁ ଫଟୋ ସୁଟ କଣ କରିବୁ ଫଟୋ କଣ ଉଠେଇବୁ ମୋ ଟାଇମ ୱେଷ୍ଟ ବହୁତ କରୁନୁ ଏମିତିରେ ନଡ଼ା ହେଇଗଲାଣି ଅଙ୍କଲ ହେଲା ହେଲା ଏଇଟା ଏଇଟା ମୋର ରହିଲା କାନଫୁଲ 3 ହଳ ରହିଲା ଏଇଟା ମୁଁ ନେବିନି ଏଇ କଲର୍ ଟା ମୁଁ ଜମା ନେବିନି ହଁ ମୋ ଆଇର ହେଡ୍ କ୍ଲିପ୍ ଦେଖ ଫାଇନାଲି ସାଙ୍ଗମାନେ ଆମର ବୁଲାବୁଲି ଗୋଟେ ସରିଗଲା ମୋତେ ଦୁଃଖ ଲାଗୁଛି ଏବେ ଟାଇମ ଆସିକି 8:40 ହେଲାଣି ଏମିତି ଲେଟ୍ କେବେ ବି ହୁଏନି ଆଜି ମୋନା ପାଇଁ ଲେଟ୍ ହେଲା ତୁ ଯେହେତୁ ବାଙ୍ଗାଲୋରରୁ ଫେରୁଛୁ ହନୁ ସାତ ମଗ ମଗରେ ଗରେ ସାରି ସାରି।